ମୁଁ ମିଟୁ ମିଥୁନ କହୁଛି, ଫିଲ୍ମ ଲାଇନ୍ ମୁଁ ଛାଡ଼ିଦେବି। କାହିଁ ଏ ପିକ୍ଚର ଏମିତି ହେଇଛି? ୱାନ୍, ପୁଷ୍ପା 2। ଏ ପୁଷ୍ପା 1 ନାହିଁ, ପୁଷ୍ପା 2। ଆଉ ସଲାମ ଭୁବନେଶ୍ୱର ଏତିକି କହିବି, ଇଏ ଗୋଟେ ଆକ୍ସନ୍ ପ୍ୟାକ୍ ପିକ୍ଚର। ଆଉ ରାଜବୀର ଯେଉଁ ହିରୋ, ଯାହାର ମୋର ଝଗଡ଼ା ସବୁବେଳେ ହୁଏ, ସେଟା ଗୋଟେ ପ୍ରାକ୍ଟିକାଲ ଟୋକାଟେ। ମାନେ ସିଏ ରିଏଲରେ ସବୁବେଳେ ହିରୋ, ରିଏଲରେ ହିରୋ। କାହିଁ କହିବି ଜାଣିଛନ୍ତି? ସଲାମ ଭୁବନେଶ୍ୱର ପିକ୍ଚରକୁ ସେ ତେଲୁଗୁ ଫିଲ୍ମ ଭଳିଆ କରିଛି। ଏମିତି କେଉଁ ଆକ୍ଟର ନାହିଁ ନେଇନି। ଆଉ ସୁଧାକର ବସନ୍ତ, ସିଏ ବି ମୋ ସାଙ୍ଗ, ସିଏ ବି ମୋତେ ଟିକେ ଗୁଣ୍ଡୁଚି ପୂଜା ଭଳିଆ ନେଇଛି। କିନ୍ତୁ ଏତିକି କହିବି, ସଲାମ ଭୁବନେଶ୍ୱର ଫିଲ୍ମ କାହିଁ ଭଲ ହେବ, ତା ପାଇଁ ସେମାନେ କଡ଼ା ମେହନତ କରିଛନ୍ତି ଆଉ ସେଇଟା ମୁଁ ଦେଖିଛି। ଆଉ ଏତିକି କହିବି, ସଲାମ ଭୁବନେଶ୍ୱର ପିକ୍ଚର ଆସିଲେ ଆର ମାସରେ ଗୋଟେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଗୋଟେ ଆମର ଯେତେବେଳେ ମଳୟ ପରେ ଯେଉଁ ବର୍ଷା ଟିକେ ହେବ, ଯେଉଁ ହଟ୍ ୱେରେ ଅବିକା ଆମେ ଅଛେ, ସେଇ ସିନେମାରୁ ହିଁ ଆରମ୍ଭ ହେବ। ସଲାମ ଭୁବନେଶ୍ୱରଠୁ ସବୁ ସିନେମା ଲୋକ ଦେଖିବେ। ଏ ସେଇ ସେଇଗୁଡ଼ା କହିଥିଲି। ଧର ଅନୁଭବ ଅରିନ୍ଦମ ବାବୁସାନ ହିରୋ, ମୁଁ କହିଥିବି। ଶୁଣୁ, ନାଇଁ, ଆଉ ସବୁ ଯେଉଁଗୁଡ଼ା କହିଥିଲି, ତାର ମୋର ଝଗଡ଼ା ହେଇଥିଲା। କିନ୍ତୁ ମୁଁ ଗୋଟାଏ କଥା କହିବି, ସିଂହ ବାଘ ତାଙ୍କୁ ଧର କହିଦେଲ, ତାପରେ ଯଦି ତାଙ୍କୁ ଗୋଟେ ପ୍ରଡ୍ୟୁସର କହିବ, ମିଟୁ ମିଥୁନକୁ ଟିକେ ମେନ୍ ଭିଲିଆନ୍ ନେବା କି? ନାଇଁ ନାଇଁ, ସେ ଡାଇଲଗ୍ କହିପାରିବ ନାଇଁ, କହିବେ ସେ ତିନିଟା ହିରୋ ହେଲା। କିନ୍ତୁ ରାଜବୀର ଫୋନ୍ କରି ଭାଇ, ଆପଣ ଆର ପିକ୍ଚରରେ ଗୋଟେ ମେଜର ରୋଲ୍ ଦେବି। ରାଜବୀର ଭିତରେ କିଛି ନାହିଁ। ସିଏ ଯେତେବେଳେ ବି ତାର ମୋର ଝଗଡ଼ା ହେଇଥିଲା, କ'ଣ ପାଇଁ ହେଇଥିଲା କହିଲେ, ରିଏଲ୍ କଥା ପାଇଁ ହେଇଥିଲା। ମୁଁ ଯେଉଁ କଥା କହିଲି, ତାକୁ ସେ ପ୍ରୋଟେକ୍ଟ କଲା। ଆଉ ଆଜି ତା ସେମିତି ଭାବିଥିଲେ ତ ସେ ମୋତେ ରୋଲ୍ ଦେଇନଥାନ୍ତା ଏ ପିକ୍ଚରରେ, କାରଣ ତା ହୃଦୟଟା ବିଶାଳ ଆଉ ତାର ଗୋଟେ ମିଛୁଆ। ହାଁ। କାହିଁକି ନା ସେ ରୋଲ୍ ନ କରି ବସିକି ମୁଁ ଅଛି ପୁଷ୍ପା 1ରେ, ଏବେ ଆସିଲେ 2, ମିଛୁଆ କହୁଛନ୍ତି କ'ଣ? କିଏ କିଏ? ପୁରୁଷ ଆସି କହିବେ ମୋତେ ମିଛୁଆ ବୋଲି। କାହିଁ, ପୁଷ୍ପା 2ରେ ତ ମୁଁ ଅଛି। ମୁଁ 1 କ'ଣ କେତେ ତମେ ସାମ୍ବାଦିକ ଗୁଡ଼ା ଜାଣିପାରୁନ କି? ଆବେ, ପୁଷ୍ପା 1ରେ ମୁଁ ନଥିଲି, ପୁଷ୍ପା 2ଟାରେ ମୁଁ କନଷ୍ଟେବଲ କରିଛି, ଅଛି। ଏଇ ନାଇଁ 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 ନାଇଁ, ନାଇଁ, ଯିଏ କହିଲା ଯେ କ'ଣ କହିଲା, ଯିଏ କହିଲା ଯେ ମିଟୁ ଭାଇ ପୁଷ୍ପା 2ରେ ନାହାନ୍ତି, ମୁଁ 50 ଲକ୍ଷ ଟଙ୍କା ସୁନା ପାଇଛି, ଯେଉଁ ଲୋକ କହିଲା, କ'ଣ କହିଲା? ପୁଷ୍ପା 2ରେ ମୁଁ ଅଛି ମିଟୁ ଭାଇ, ଆପଣ ଆପଣ ଆଉ ଜଣକୁ କହିକି ଭଏସ୍ ଦେଇଛନ୍ତି ଯେ ଆଜ୍ଞା, ମୁଁ ନାଇଁ ନାଇଁ ନାଇଁ, ସିଏ ନିଜେ ସେଇ ଯେଉଁ ପିଲା। ଶୁଣନ୍ତୁ, ମୁଁ ମିଛ କହିଥିଲେ 25 ଇୟର୍ସ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦାଦା ହେଇକି ସମସ୍ତେ ପାଦ ଛୁଅନ୍ତେ ନାହିଁ, ମୁଁ ଯଦି ମିଛ କହିଥାନ୍ତି। ଆଉ ଦ୍ୱିତୀୟ କଥା, ମୁଁ କେବେ ମିଛ କୁହେନି। ମୁଁ 18 ନମ୍ବର ଗୁଣ୍ଡାରୁ ଆସିକି ଆଜି ଭଗବାନଙ୍କ ଦୟାରୁ ବାଜି ବାଜି ବାବାଜି ମୋ ରିଲିଜ୍ ହେଇନାହିଁ, ତା ଦେହରେ ମେନ୍ ରୋଲ୍ କରିଛି, ମେହନତ କରିଛି। ଆଉ ସଲାମ ଭୁବନେଶ୍ୱରରେ ମୁଁ ଏତିକି କହିବି, ସେ ସିନେମା ଓଡ଼ିଆ ହେଇନାହିଁ, ତେଲୁଗୁ ପାଟର୍ନରେ କରିଛି, ସୁଧାକର ବସନ୍ତ କରିଛି। ତା ସାଙ୍ଗେ ରାଜବୀର ଯେହେତୁ ମାନେ ଲାଗିଛି, ତା ଦେହରେ ଫାଇଟ୍ ଦେଖନ୍ତୁ, ଗୀତ ଦେଖନ୍ତୁ, ସବୁ ଅଲଗା ଲାଗିବ। ଆଉ ଯଦି ନ ଲାଗିବ, ମୁଁ ମିଟୁ ମିଥୁନ କହୁଛି, ଫିଲ୍ମ ଲାଇନ୍ ମୁଁ ଛାଡ଼ିଦେବି। କାହିଁ ଏ ପିକ୍ଚର ଏମିତି ହେଇଛି? ମିଟୁ